नमस्ते जय जगन्नाथ फ्रेंड्स समस्त भल अच्छी मुझे भल अच्छी मो वीडियो भल लगे लाइक शेयर सब्सक्राइब करने खाଇବା टाइम होगा राति 9:30 होगा कौन चलती आइटम मुझे जानी देखिया कौन है पूरी रुटी करिया कथा बा मो गेम खेलला भर एत कम हो बढ़िया बेलुच मत तो गोटे मोबाइल रे हो मु तो मो जीवन ये गोल कर लगिले भी तरकारी कौन तरकारी कौन है वाह बंधा कोई फुल कोई बंधा कोई गोटे पूरी को पिठा तैयारी कर पूरीटा इन के ब्रेन भीतर कहला वाह अति सुंदर मस्त खाई रात गोटे झाकास मिल हम खाली खाया झाकास मिल गोटे हम लोक झाकास मिल कौन खराब आस ना हेरा मधुर हेनी मत कहीं कौच ना ना बोली ना पूरी चली मु बेली बेली सी आसले बेली मोदरा होने रे काठू काठू होची सेटा तोड़टा कांदी मैं लागी जाउची साइज रे पड़ेनी कोंडी दे तेलो डी दोने रे एतिक रे हेलानी ए अच्छी ना चला इधर छोटा छोटा करो मैं छोटा छोटा करो मेरे नाक में मु जानती मैं तेल अड़ी केड़ी तेरा कोई रुट बोलो ना कौन हैला एड़ी केड़ी गोल बहुत बढ़िया आइछ टिके ना हां क्यों बढ़िया गोल करछ मैंने मते गोल करी आसी मते आसीनी सब पटू बुले बुले का कले गोल हम माड़ी दियोनी ता ऊपर माड़ी देले एटा हुएनी एटा हटके माड़ी देले किछि हुएनी खाइयो कोछ ना कोन करछ खाइयो ताको माड़ी दबनी सो गोट पूरी होबे रे तो यही पके दल छणी ताको पूरा आस्ते आस्ते ताको बेलिले से हबो ता देरे माड़ी बसनी बात तो चित्र तेरे ना भलो गोल होइछ देख एटा से लगाई तळे अछि अति की माड़ी बहुसनी ताको गोल रु ताको आउ गोल कर दउजंती श्रीलंका पाकिस्तान मेरा करनी ऑस्ट्रेलिया एते जण माड़ी होउछ काहे एतिकी
ଏତିକି ଶୀତ ହଉଛି ତ ସେଥିପାଇଁ ଏକ ମାଡ଼ି ହୋଇଛି। ଶୀତ କମିଗଲାଣି ଆଉ ଶୀତ ହଉନି। ଏମିତି ବେଲୁଛନ୍ତି। ଏତିକି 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 ଆଉ ସାଇଜ ଭଲ ଗୋଲ ହେଇଛି ଆଉ ତାକୁ ସାଇଜ କର। ଆଉ ସାଇଜଟା ବେଶ ସାଇଜ ହେଇଯିବ। ଗୋଲ ହେଇଛି ଗୋଲ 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 କରୁଛ ରୁଟି ରୁଟି ନା ତ ପୁରୀ ରୁଟି ହେଲେ ମାନଚିତ୍ର ହବ। ମାଂସର ଟୋଟାଲ ଏଇଟା କୋଉ କମ ହେଇଛି ମୁଁ ମାରି ମୋ ପ୍ରେସରଟା ତ ଟିକେ ମୁଁ ମାରି ରୁଟି ତମେ ହାତଟାକୁ ଦେଖୁନ ଯୋଡ଼େ ମାରି ଦଉଛ। ମାରୁଛି କାଇଁ ଏତିକି ପ୍ରେସର ଦେଖେଇଛି ପୁରା ସ୍ଲୋରେ ନବା କଥା। ତାକୁ ଗେଲ କରି ନହେଲେ ଏଠି ଠିଆ ହେଇକି ମୁଁ କହୁନୁ ଆଉ କଣ କହିବି ତତେ। ଛାଣିଦବା ମୁଁ ଛାଣି ଛାଣିବୁ ମୁଁ ଅଧା କଲି ଅଧା କରିଆ ଭାଗ ବାଣ୍ଟିକି ଅଧା ଅଧା କରୁଛ। ସେ ଅଟାଟା ଚକଡ଼ିକି ଯାଇଥିଲେ ଆସିକି ଆଉ ଅଧା ଅଧା କରୁଛନ୍ତି। ଏଡ଼ିକି କରୁ ଚାରି କରି ମୋଟାଟା ଅଛି ଖାଇବା ଭଲ ଲାଗେ। ସୁଜି କାକରା ତୋଡ଼ା ହଁ ପା ମୋଠି ଭଲ ଗୋଲ କରୁଛ। ସବୁ କାମରେ ଏକ୍ସପର୍ଟ। ଗୋଟେ କାମ ଛାଡ଼ି କଣ ପାଠ ପଢ଼ା ସେଇ ଗୋଟାଏ କବାଡ଼ି ହେଲା କୋଉଠି ଆଉ ଆଉ ଯେତିକି ହେଇଛି ଢେର ହେଇଛି ଆଉ ଅଧିକ ତ ପଢ଼ନି ମୁଣ୍ଡ ଖରାପ ହେଇଯାଇଥାନ୍ତା। ତାକୁ ଏକାଥରେ ଭଲରେ ଏତିକି ଏତିକି ସରିଗଲା ଏଥିରୁ ଦେଖ ମୁଗୁଳା ଛାଣିପାରିବୁ ରଖିବୁ ସାଇଡ୍ ଗଲା ଥିଲେ ତୁ ଛାଣୁଥିଲୁ ନା ମତେ କ'ଣ ଛାଣି ଯାଇଛନ୍ତି। ଭରପୁର ଟ୍ୟାଲେଣ୍ଟ ଗୋଟେ ଅଛି ବାହାର କରୁନି ନା ବାହାର ଅଟାଟାକୁ ଚକଡ଼ିକି ଘୋଡ଼େଇ ଦେଲେ ତାକୁ ତାପରେ କଲେ ଯାହା ରୁଟିକି ପରଟା ଯାହା କଲେ ସେ ଭଲ ହବ। ସେ ମନକୁ ଉଠି ତା ଉପରୁ ଖୋଲିକି ଲେଉଟେଇ ଦିଅ ତାକୁ ଚାପି ଦେଲେ ସେ ଫାଟିଯିବ କଣା ହେଇଗଲେ ଆଉ ଫୁଲିବନି। ବାହାର କରିଦିଅ ହେଲା କ'ଣ ତୁ ମତେ ଶିଖେଇଲୁ ବୋଧେ ଏଇଟା ଏମିତି କରନ୍ତି ଏଇଟା ଠିକ କଥା ମୁଁ ଶିଖିଲି ତୋଠୁ। ତମେ ବରାଟା ଭଲ ଛାଣ ବରାଟା ଚିକେନଟା ମଟନଟା ଆଉ ତରକାରୀ ପତ୍ର ଲୁଣ ଫୁଣଟା ଟିକେ ଭଲ ପକାନ୍ତି ହେଲା এইগুলো ତମେ ଭଲ କର। ପୁରଟା ରୁଚିଲା ମୁଁ ମାଡ଼ନି ମନକୁ ଟିକେ ରୁହ ନହେଲେ ତା ତଳେ କୋଉଠି ଲଗେଇ ଦେଇ ଠିଆ ପଡେ ସେଇଠୁ ସେ ମନକୁ ଫୁଲିକି ଉଠିବ ତାପରେ ତାକୁ ଲେଉଟେଇବ ତମେ ଖାଲି ଲେଉଟେଇ ଦିଅ ତମେ ହାଇ କାଇଁ ଏତେ ପାମ୍ପଡ଼ ଛଣା କରେ
ମୁଁ ତାକୁ ଆଜି ପୁରୀ ଛାଣିଦେଲି। ମୋତେ ପୁରୀ ଛାଣୁନି, ପାମ୍ପଡ଼ ଛଣା ପୁରୀ କରି ମାନେ ପାମ୍ପଡ଼ ଛାଣିବା ପାଇଁ ଗୋଟେ କରେଇ, ପୁରୀ ଛାଣିବା ପାଇଁ ଗୋଟେ, ବରା ଛାଣିବା ଗୋଟେ କରେଇ କରିଦେ, ଆଳୁ ଚପ କି ଆଉ ଯାହା କରି ତାକୁ ଛାଣିବା ନାଇଁ ଗୋଟେ ନାଇଁ, କରେଇ କରିଦେ। ଏଇ କରେରେ ସବୁଟା ହୁଏ ହେଲା, ଛଣା ଛଣି। ଏଇଟା ଖାଲି ପାମ୍ପଡ଼ ଛଣା କରେ। ତେଲଟା ଯଦି ଥାଏ ପାମ୍ପଡ଼ଟା ଛାଣିଦିଅ ଚଟକିନା। ତୁ କହିଲୁ ନା ଯୋଉ ପୁରୀରେ ରୁଷି ସେଟା ଗୋଟେ କିଛି ଆସିନି ତାକୁ ଧରିବୁ। ଲୁଟେଇ ଦିଅ। ତୁ କହିଲି ମୁଁ ଲେଉଟିବି ନା ଆଉ ଶିଖଉଛୁ ମତେ। ତାପରେ ବଢ଼ିଆ ବଢ଼ିଆ ଖାଦ୍ୟ ଖାଇଦବା ଆଉ। ଖାଇଲେ ହିସାବରେ କି ଖାଏ ଏମିତି ପାଣି ପିଇକି ଶୋଇପଡ଼ିବା ସକାଳ ଖାଇବା। ଓ ଏଇ ଯୋଉ ଗୋଟା ଥିଲା ଏଇଟା ତୋ କାମ ଥିଲା ନା। ଟିକେ ପକେଇଦେଲି ଆଉ। କହିଲେ ଆଉ ତମେ କାହିଁ କଷ୍ଟ କରିବା, ତମେ ଟିକେ ଉଠେଇଲଣି, ମୁଁ ଟିକେ ପକେଇଦେବି ଆଉ। ସରିଗଲା। ପୁରୀ ଛଣା ଶେଷ। ମୋ ଗପଟି ସଇଲା, ଫୁଲ ଗଛଟି ମଲା। ମୁଁ ଯାଉଛି ଟିକେ ନାକୁ 5-10 ମିନିଟ୍ ଯାଉ ଖାଇବା ଆଉ। ବେଲଣା କାଠିଟା ତ ଯେଡି ଗୋଟେ ହେଇଛି, କୁଟି ଦଉ କାହାକୁ 2-5 ଠକିନି ଗଳି ପଡ଼ିବ। ତୁ ଯୋଉ ବେଲଣା କାଠି ଭଳିଆ ଟାଣେ ଏଇ ଦେଖୁନୁ ଶୁକ୍ଲାଟାରେ ଗଳି ପଡ଼ିଥାନ୍ତୁ। ଖାଇବା ରେଡି ହେଇଗଲା। ଆଚ୍ଛା ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ, ଖାଇବା ରେଡି। କୋବି ପୁରୀ ପାଣି ବୋତଲ। ହଁ ଖାଇଦେ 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 ଖାଇଦେ।